ନୀଳଗିରି କଲେଜ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ଶିବଚରଣ ଖମରାଇ, ସମ୍ମାନିତ ଅତିଥି ଭାବେ ନୀଳଗିରି କଲେଜ ଅଧ୍ୟକ୍ଷ ଡକ୍ଟର ବନମାଳୀ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ସମୟରେ ସାଙ୍ଗ ହୋଇ ପାଠ ପଢ଼ିବା ଏବଂ ଦୁଷ୍ଟାମୀ ସହ ପରୋପକାର ଭଳି କାର୍ଯ୍ୟ କରିଥିବା ଅତୀତର ସ୍ମୃତିକୁ ବନ୍ଧୁମିଳରେ ମନେ ପକାଇବା ନିଆରା ଅନୁଭୂତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସେହିପରି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ଅଧ୍ୟାପକ ତଥା ପରିଚାଳନା କମିଟିର କର୍ମକର୍ତ୍ତା ସୀତାରାମ ପାଣିଗ୍ରାହୀ, କୈଳାସ ଚନ୍ଦ୍ର ପଣ୍ଡା, କୃତିବାସ ପାଣିଗ୍ରାହୀ, ରମାକାନ୍ତ ଦାସ, ସ୍ୱର୍ଗତ ବଳରାମ ରାଜ ଏବଂ ମିହିର କୁମାର ରାଉତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।